ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଯାହା ବି ଧୀରେ ଧୀରେ ବାସ୍ତବରେ ପରିଣତ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ଗାଁ ବିକାଶ ପଥରେ ଆଗଉଛି। ସବୁଠି ଏବେ ପକ୍କା ରାସ୍ତା ସାଙ୍ଗକୁ ଘରେ ଘରେ ବିଜୁଳି ଓ ପିଇବା ପାଣି ବ୍ୟବସ୍ଥା ହୋଇଛି। ଏହା ଆମେ କହୁନୁ, କହୁଛନ୍ତି ଖୋଦ ଅଞ୍ଚଳବାସୀ। ସେମାନଙ୍କ ଖୁସି ହିଁ ମୁହଁରେ ପ୍ରସ୍ଫୁଟିତ ହୋଇଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଦାସୀ ଗ୍ରାମ ପଞ୍ଚାୟତର କଥା, ଯେଉଁଠି ନିଜ ଗାଁର ବିକାଶରେ ବେଶ୍ ଖୁସି ଅନୁଭବ କରିଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଜ୍ଞା, ମୋର ନାଁ ପଞ୍ଚାନନ ଲହଜଲ, ଘର ଦାସୀ ଗାଁ। ଆଜ୍ଞା, ଦାସୀ ଗାଁ ପଞ୍ଚାୟତ ଆମର ଅଞ୍ଚଳରେ। ଆଜ୍ଞା, କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ଯେନ୍ଦିନ ବିଧାୟକ ହେଲେ, ତାପରେ ମନ୍ତ୍ରୀ ହେଲେ, ତାଙ୍କର ଦ୍ୱାରା ବିଶେଷ କରି ମୁଇଁ ଆମର ପଞ୍ଚାୟତର କଥା କହୁଛେ, ଆମର ପଞ୍ଚାୟତରେ ବହୁତ ଉନ୍ନତି ହେଇଛେ। ଆଜ୍ଞା, ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ VK ପାଣ୍ଡିଆନଙ୍କ ସାର୍ଙ୍କ ଦୟାରୁ ଏବଂ ବିଧାୟକଙ୍କ ଦ୍ୱାରା ଆମର ଗାଁର ତଥା ଆମର ପଞ୍ଚାୟତର ବହୁତ ଉନ୍ନତି ହେଇଛେ। ଦାସୀ ଗାଁରେ ଷ୍ଟାଡ଼ିୟମ୍ ଗୋଟେ ବି କ୍ୟାପଟେନ୍ ମିଶ୍ର କରିଛନ୍। ତାପରେ ଦାସୀ ଗାଁର ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଲଙ୍କେଶ୍ୱରୀ ଗୁଡ଼ି, ଠାକୁରାଣୀ ମନ୍ଦିରର ବି ଛାତ ତିଆରି ଚାଲିଛି। ଆଜ୍ଞା, ତାପରେ ଦାସୀ ଗାଁରେ ତାଙ୍କର ଦ୍ୱାରା ଗୋଟେ ପୋହର ମଣ୍ଡପ ସେ ନିଜେ ତାଙ୍କର ଅମଲରେ କରେଇ ଦେଇଛନ୍, ଯେନ୍ଟାକି ଆମେ ଗାଁବାସୀ ବି ନେଇ କରିପାରିଥିତୁଁ। ସେଥିର୍ଲାଗି ମୁଇଁ ଗାଁବାସୀ ତରଫରୁ ଆମର ବିଧାୟକ ତଥା ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଆଜ୍ଞା, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସୀ ଗାଁ ପଞ୍ଚାୟତରେ ଅନେକଗୁଡ଼ିଏ ବିକାଶମୂଳକ କାର୍ଯ୍ୟ ହୋଇଛି। ତନ୍ମଧ୍ୟରୁ ପହରିମଣ୍ଡପ, ମିନି ଷ୍ଟାଡିୟମ, 5T ବିଦ୍ୟାଳୟର ରୂପାନ୍ତରୀକରଣ ଏବଂ ଠାକୁରାଣୀ ମନ୍ଦିର, ଧରଣୀଗୁଡ଼ି, ଏସବୁର ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜୁନାଗଡ଼ ବିଧାୟକ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଏ ବିକାଶମୂଳକ କାର୍ଯ୍ୟକୁ ନେଇ ଗ୍ରାମବାସୀ କ'ଣ କହୁଛନ୍ତି ଶୁଣନ୍ତୁ। ଆଦିବାସୀ ମୁଁ ଦେବାଦେବୀ, ମୁଁ ଠାକୁରାଣୀ, ମା ଲଙ୍କେଶ୍ୱରୀ, ମା ଧାନୀବୁଡ଼ି, ମା ମାଟିଗୁଡ଼ି ମୁଇଁ ସେବା କରି ମନ୍ଦିର ଆମର କ୍ୟାପଟେନ୍ ଆମର ଦିବ୍ୟଶଙ୍କର ସୁଯୋଗ କରିଦେଲେ ମନ୍ଦିର ମୋର ସଫଳ ଚାଲି ପୂଜା ପାଠ ବି ଚାଲିଛି। ଆଜ୍ଞା, ମୁଁ ଦାସିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶ୍ରୀ ସୋମେନ୍ଦ୍ର ପ୍ରକାଶ ମୁନ୍। ବର୍ତ୍ତମାନ ଆମ ବିଧାୟକ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ତତ୍ତ୍ୱାବଧାନରେ ବହୁତ କିଛି ଡେଭଲପମେଣ୍ଟ ହେଇଛି। ଯଥା ଆମେ ବ୍ଲକ ସ୍ତରୀୟ ଗୋଟେ ଷ୍ଟାଡ଼ିୟମ ପାଇଛୁ, ପହରିମଣ୍ଡପ ଗୋଟେ ବହୁତ ସୁନ୍ଦର, ତାକୁ ଗୋଟିଏ ରାସ୍ତା ଶିବ ମନ୍ଦିର ଯିବା ପାଇଁ ଗୋଟେ ବହୁତ ସୁନ୍ଦର ରାସ୍ତା ପେଭର ବ୍ଲକ ଦ୍ୱାରା, ଏବଂ ଆମ 5T ସ୍କୁଲ ବର୍ତ୍ତମାନ ବହୁତ ସୁନ୍ଦର ଆକାରରେ ହେଇଛି, ଆଉ ଗୁଡ଼ି ଗୁଡ଼ି ତ ବହୁତ ସୁନ୍ଦର ଆକାରରେ ବନେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ କ୍ୟାପଟେନ୍ ମିଶ୍ରକୁ ଧନ୍ୟବାଦ ଦେବୁ। ତତ୍ସଙ୍ଗେ ସଙ୍ଗେ ଆମ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗାଁ, ଯଥା ତାଲପଦର ଗାଁରେ ଆମ ରାସ୍ତାଟା କାଦୁଅରେ ଚାଲୁଥିଲେ, ସେଇଟା ବର୍ତ୍ତମାନ ପିଚୁ ରାସ୍ତା ହେଇ ବହୁତ ସୁନ୍ଦର ହେଇଯାଇଛି। ତତ୍ସଙ୍ଗେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଆଉ ବିଭିନ୍ନ ପ୍ରକାର କମ୍ୟୁନିଟି ହଲ୍, ଗୁଡ଼ି ଆଉ ପଦମପୁରକୁ ଦେଖିବୁ ଆମ ସାଂସ୍କୃତି ଲଙ୍କେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ତ ବର୍ତ୍ତମାନ ତିଆରି ସରିଛି, ଲଙ୍କେଶ୍ୱରୀ ମନ୍ଦିର ବର୍ତ୍ତମାନ ଆରମ୍ଭ ହୋଇଛି, ଆଉ ବାନନପଲା ଗାଁରେ ଦେଖିବା ଆଗରୁ ଗୁଡ଼ି ହୋଇଥିଲା, ପୂର୍ବରୁ ଗୁଡ଼ି ଦେଇଥିଲେ, ଆଉ ବର୍ତ୍ତମାନ ଆଉ ଗୋଟେ ଗୁଡ଼ି ମଧ୍ୟ ଦେଇଛନ୍ତି କମ୍ୟୁନିଟି, 2-2 କମ୍ୟୁନିଟି ହଲ୍। ତତ୍ସଙ୍ଗରେ ଆମ ସ୍କୁଲକୁ ଯିବା ରାସ୍ତା, ଆଉ ଆମ ଚୋର ଖସିଗୁଡ଼ାରେ ଗୋଟିଏ ବହୁତ ସୁନ୍ଦର କମ୍ୟୁନିଟି ହଲ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତତ୍ସଙ୍ଗେ ସଙ୍ଗେ ପୂର୍ବରୁ ଗୁଡ଼ି ମଧ୍ୟ ହୋଇଥିଲା, ଆଉ ଗୋଟିଏ ଆମ ଧାରଣୀଗୁଡ଼ି ମଧ୍ୟ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଚିଲକପୁରକୁ ଯଦି ଦେଖିବା, ଚିଲକପୁରରେ ମଧ୍ୟ ବହୁତ ସୁନ୍ଦର ଆକାରରେ ଗୋଟିଏ ବସ୍ଷ୍ଟପ୍ ତିଆରି ହୋଇଛି, ତା ସଙ୍ଗେ ସଙ୍ଗେ ସାମ୍ନାରେ କମ୍ୟୁନିଟି ହଲ୍, ଏମିତି ବହୁତ ଗୁଡ଼ିଏ କାର୍ଯ୍ୟର ଆମ ଦାସୀ ଗ୍ରାମ ପଞ୍ଚାୟତରେ ବହୁତ ଆମ କ୍ୟାପଟେନ୍ ମିଶ୍ରଙ୍କ ତତ୍ତ୍ୱାବଧାନରେ ହୋଇସାରିଛି। ଏଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କ୍ୟାପଟେନ୍ ମିଶ୍ରଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଜୁନାଗଡ଼ରୁ ବିଏମ୍ କିସ୍ ପୁରୋହିତଙ୍କ ରିପୋର୍ଟ।